ହାଏ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ବନେଇବୁ ପୋଇ ଚିଙ୍ଗୁଡ଼ି ଘାଣ୍ଟ। ପ୍ରଥମେ ମୁଁ ପୋଇ ଚିଙ୍ଗୁଡ଼ି ଘାଣ୍ଟ ପାଇଁ ପରିବା ଗୁଡ଼ିକ ଯୋଗାଡ଼ି ନେଇଛି ଏବଂ ଅଦା ରସୁଣ ଛେଚିକି ଏଥିରେ ପକେଇଛି। ତ ଆପଣ କେବେ ଅଦା ରସୁଣ ଛେଚିକି କରିବେ, ଯାହାର ଟେଷ୍ଟ ବହୁତ ଭଲ ଆସେ। ତ ଅଦା ରସୁଣ ଛେଚାରେ ହଳଦୀ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଗୋଳେଇକି ରଖିଦେବେ। ଏହାପରେ ଚିଙ୍ଗୁଡ଼ି ଉପରେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ପକାଇ ଚିଙ୍ଗୁଡ଼ିକୁ ଭଲ ଭାବରେ ଗୋଳେଇ ନେବେ। ଦେଖନ୍ତୁ, ଚିଙ୍ଗୁଡ଼ି ଆମର ଗଳେଇ ଦେଇଛେ ଆମେ। ତ ଏବେ କରେଇ ବସେଇ ସେଥିରେ ଟିକେ ସୋରିଷ ତେଲ ଦେବା ଆଉ ସେ ରଖିଥିବା ଚିଙ୍ଗୁଡ଼ିଟିକୁ ଆମେ ଭାଜି ନେବା। ଚିଙ୍ଗୁଡ଼ିଟିକୁ ଲାଲ କରିବେ ନାହିଁ, ଯେପରି ଚିଙ୍ଗୁଡ଼ିର କଞ୍ଚା ପାଣି ଅଂଶଟା ତା ଦେହରୁ ଶୁଖିଯିବ। ଚିଙ୍ଗୁଡ଼ିକୁ ଭାଜି ସାରି ତାକୁ ଗୋଟେ ତାଟିଆରେ କାଢ଼ି ନେବେ ଏବଂ ସେଇ କରେଇରେ ଟିକେ ପାଣି ଦେଇ କରେଇଟା ଧୋଇ ଦେଇକି ମଧ୍ୟ ସେଇ ପାଣିଟା ବି ତାଟିଆକୁ କାଢ଼ି ନେବେ। ଏବେ ସେଇ କରେଇରେ ସୋରିଷ ତେଲ ଉପରେ ଚିନି, ତାପରେ ଗରମ ମସଲା ଏବଂ ପିଆଜ ଦେବେ। ପିଆଜଟି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ସେଇ ବଟା ମସଲାଟି ତା ଦେହରେ ଦେବେ ଏବଂ ମସଲାଟିକୁ ଦେଇକି ତାକୁ ଭଲ ଭାବରେ କଷିବେ। ଯେହେତୁ ମୁଁ ଲୁଣ ଦେଇନଥିଲି, ତ ଏବେ ଟିକେ ଉପରେ ଲୁଣ ପକାଇ ଦେଉଛି। ଦେଖନ୍ତୁ, ମସଲା କିପରି ତେଲ ଛାଡ଼ି ଦେଇଛି। ତ ଏବେ ଆମେ ସେଇ ଚିଙ୍ଗୁଡ଼ିଟିକୁ ମସଲାରେ ଦେଇଦେବା ଏବଂ ଏହାକୁ 2 ମିନିଟ୍ ଚିଙ୍ଗୁଡ଼ିକୁ ମସଲା ସହିତ କଷି ନେବେ ଏବଂ ଏହା ଉପରେ କାଟି ରଖିଥିବା କଟା ଟମାଟୋ, କାଟି ରଖିଥିବା ପୋଇ ଡଙ୍କ ଏବଂ କଟା ଆଳୁ ଏବଂ ଯେଉଁ ଆମେ ବୋଇତାଳୁ କାଟିଥିଲେ ଏବଂ ବୋଇତାଳୁ ମଧ୍ୟ ତା ଉପରେ ଦେଇ ଏହାକୁ ସେଇ ମସଲା ସହିତ ଭଲ ଭାବରେ କଷି ନେବେ। ପରିବା ସିଝିଲେ ତା ଦେହରୁ ଅଟୋମେଟିକ୍ ପାଣି ବାହାରିବ। ତ ପରିବାଟିକୁ ଭଲ ଭାବରେ କଷି ଦେଇ ଆମେ 5 ମିନିଟ୍ ପାଇଁ ଘୋଡ଼େଇ ଦେବୁ। ଦେଖନ୍ତୁ, ପରିବାରୁ କେତେ ସୁନ୍ଦର ପାଣି ବାହାରିଛି। ତ ଏଇ ପାଣିରେ ହିଁ ଘାଣ୍ଟଟି ସିଝିଯିବ। ତ ଏବେ ପରିବା ସେଇ ପରିବା ଉପରେ ଆମେ ପୋଇ ଶାଗଟି ଯେଉଁ କାଟିକି ରଖିଥିଲେ, ତାକୁ ମଧ୍ୟ ଦେଇଦେବା ଏବଂ ପୁଣି ତାକୁ 5 ମିନିଟ୍ ଘୋଡ଼େଇ ଦେବେ। 5 ମିନିଟ୍ ହୋଇଯାଇଛି। ଏବେ ଆମେ ଢାଙ୍କୁଣାଟି ଖୋଲିବୁ। ଦେଖନ୍ତୁ, ପୋଇ ଶାଗଟି କେମିତି ସିଝିଗଲା ପରି ଦେଖାଯାଉଛି। ଏବେ ପୋଇ ଶାଗଟିକୁ ମସଲା ଭଲକିନା ପରିବା ସହିତ ଘାଣ୍ଟି ପୁଣି ଆକୁ 5 ମିନିଟ୍ ପାଇଁ ଛାଡ଼ିଦେବେ। ଏବେ ଦେଖନ୍ତୁ, ପୋଇ ଶାଗ ଦେହରୁ ମଧ୍ୟ ପାଣି ବାହାରିଛି, ଯେଉଁ ପାଣିରେ ହିଁ ପରିବାଟା ପୁରା ସିଝିଯିବ। ଏଇଠାରେ ଦେଖନ୍ତୁ, ଆଳୁଟି ସିଝି ଯାଇଛି ଆଉ ଟିକେ ସିଝିବା ପାଇଁ ଅଛି। ତ ସେଥିପାଇଁ ଆମେ ପୁଣି ତାକୁ 2 ମିନିଟ୍ ଛାଡ଼ିଦେଲୁ। ତ ଏବେ ଆମର ପୋଇ ଘାଣ୍ଟଟି ହେଇଯାଇଛି। ଏବେ ଏହା ଉପରେ ଆମେ ଗରମ ମସଲା ପକାଇବା। ଗରମ ମସଲା ପକାଇ ପୋଇ ଘାଣ୍ଟଟିକୁ ବନ୍ଦ କରିଦେବେ। ପ୍ରସ୍ତୁତ ହୋଇଗଲା ଆମର ପୋଇ ଚିଙ୍ଗୁଡ଼ି ଘାଣ୍ଟ। ଆପଣ ବି ଘରେ ବନେଇ ଖାଆନ୍ତୁ। କେମିତି ହେଇଛି କମେଣ୍ଟ ମାଧ୍ୟମରେ ଜଣାଇବେ। ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।